କିଛି ଦିନ ଭିତରେ ଓଡ଼ିଶାରେ ହେବ ଭୂମିକମ୍ପ, ତୁଷାରପାତ ଓ ଭୂସ୍ଖଳନ। ଅନେକ ଧନଜୀବନ କ୍ଷୟକ୍ଷତିର ଆଶଙ୍କା କରୁଛି ଖଡ଼ିରତ୍ନ ପଞ୍ଜିକା। ପଞ୍ଜିକାର ଖରାପ ଭବିଷ୍ୟବାଣୀ ଶୁଣି ଚାରିଆଡ଼େ ହୁରି ପଡ଼ିଗଲାଣି। ଅଶୁଭ ହୋଇପାରେ ନଭେମ୍ବର ମାସ, ଏବେଠୁ ରୁହନ୍ତୁ ସତର୍କ, ସାବଧାନ କଲା ପାଞ୍ଜି। କିଛି ଦିନ ଭିତରେ ଆସନ୍ତା ନଭେମ୍ବର ମାସରେ ଓଡ଼ିଶାରେ ହେବ ଭୂମିକମ୍ପ, ତୁଷାରପାତ ଓ ଭୂସ୍ଖଳନ ବୋଲି ଭୟଙ୍କର ଅଶୁଭ ସୂଚନା ଦେଇଛି ପାଞ୍ଜି। ଯାହା ଶୁଣିବା ପରେ ପିଲାଠାରୁ ବୁଢ଼ା ସମସ୍ତେ ଅଜଣା ଭୟରେ ପଡ଼ିଯାଇଛନ୍ତି। ଓଡ଼ିଶାକୁ ପୁଣି ମାଡ଼ି ଆସୁଛି କି ବିପଦ? ସତ ହେବ କି ପଞ୍ଜିକା ଭବିଷ୍ୟବାଣୀ? ଏମିତି କିଛି ପ୍ରଶ୍ନ ଏବେ ସବୁଆଡ଼େ ଖେଳିଯାଇଛି। ବାତ୍ୟା ପରେ ପୁଣି ନଭେମ୍ବରରେ ହେବ କି ଭୂମିକମ୍ପ? ଥରିବ କି ପୃଥିବୀ? ତେବେ କେବଳ ଭୂମିକମ୍ପ ନୁହେଁ, ତୁଷାରପାତ, ଭୂସ୍ଖଳନ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ଆଶଙ୍କା କରୁଛି ଖଡ଼ିରତ୍ନ ପଞ୍ଜିକା। ଆଉ ପାଞ୍ଜିକୁ ଲୋକେ ବିଶ୍ୱାସ କରୁଥିବାରୁ ଏମିତି ଖରାପ ସୂଚନା ପାଇବା ପରେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି, ନିକଟରେ ଓଡ଼ିଶାକୁ ଆସିଥିବା ବାତ୍ୟା ଦାନାକୁ ନେଇ ଭବିଷ୍ୟବାଣୀ କରିଥିଲା ଏହି ପଞ୍ଜିକା। ଖଡ଼ିରତ୍ନ ପାଞ୍ଜିରେ ଓଡ଼ିଶାକୁ ବାତ୍ୟା ଆସିବା ନେଇ ଉଲ୍ଲେଖ କରାଯାଇଥିଲା, ଆଉ ତାହା ମଧ୍ୟ ଭାଇରାଲ ହୋଇଥିଲା। ପରେ ଏହି ପାଞ୍ଜିର ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା, ଆଉ ଉପକୂଳ ଓଡ଼ିଶାରେ ମାଡ଼ ହୋଇଥିଲା ଭୀଷଣ ଦାନା। ଏବେ ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ସେହି ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ଏହା କେତେ ସତ ସାବ୍ୟସ୍ତ ହେବ ତାହା ସମୟ କହିବ, କିନ୍ତୁ ତାକୁ ନେଇ ଏବେଠାରୁ ଚର୍ଚ୍ଚା ଲାଗି ରହିଛି। ପାଞ୍ଜି ଅନୁଯାୟୀ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବା ନେଇ ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର 17ରୁ 22 ମଧ୍ୟରେ, ପୁଣି ନଭେମ୍ବର 25ରୁ 29 ମଧ୍ୟରେ, ତା ସହ ଡିସେମ୍ବର 3ରୁ 7 ମଧ୍ୟରେ ଏସବୁ ଘଟିବା ପାଇଁ ଯାଉଛି। ଲଘୁ ବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ଆଶଙ୍କା ରହିଛି। ଏହି ମାସରେ 5 ଶନିବାର ଓ 5 ରବିବାର ଭୋଗ ହେଉଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସହ ଦୈନନ୍ଦିନ ସାମଗ୍ରୀ ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ଆଗକୁ ଏହି ଭବିଷ୍ୟବାଣୀ ସତ ହେଉଛି କି କିଛି ଭୁଲ ରହୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।